गणेशाय नमः। ॐ नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो मुदीरये। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण चतुर्थ स्कंद तृतीय अध्याय। मैत्रेय मुनि दोष होई कहे विदुर मुख चाहि। मैत्रेय उवाच शुण विदुर एक मने रुद्र जे गले कोप मने। एमन्ते जामाता श्वशुर विवादे गला बहुकाल। प्रजापतिंक मध्ये पूर्व दक्षको स्थापि राजपदे। दक्षको अभिषेक करी ब्रह्मा बहिने हस्त धरी। तुहु प्रजापति श्रेष्ठ अपरे सर्वे तो कनिष्ठ। कमल जोनि जेते बेले दक्षको शुभ लग्न देले। सकल मुनि मनुगणे स्थापिले प्रजापति पणे। दक्षको पूजी अभिषेक मान्य से कले के तुम्भ सकल मध्य हु पालने अधिपति हेउ। दक्षको बोले वेद बर तु भाजपय यज्ञ कर। से दक्ष मने गर्व कला रोषे रुद्रंकु न बरिला। भृगुंकु कले पुरोहित संगे घेनिण मुनि संत। जे यज्ञ बृहस्पति नाम शुणिला यज्ञ गौतम। तेणु निवेशी मन बुद्धि सकल संभार निवेदी। से यज्ञ आरंभर काले सकल मुनि एक मेले। जे ब्रह्म ऋषि देव ऋषि सर्वदेवंक संगे मिशी। पितृदेवता गण शून्य पिनिकी घेनी दिव्य जाने। मनर उल्लासे गमन्ति दिग भुवने विराजन्ति। यज्ञे गमन्ति जुथे जुथे गीत सुवाद्य शून्य पथे। आकाशे विमान गहळ चलन्ते शुभे मुख गोळ। एमन्ते ईश्वर घरणी आकाशे शुणी देववाणी। निज सखी की पचारिला ताहांक बदनु शुणिला। शुण ग ईश्वर भामिनी जेणे गमन्ति सुरमुनि। तुम्भ पितार महाजगे देवे गमन्ति शून्य मार्गे। निज कामिनी घेनी संगे विमान जान्ति नाना रंगे। तिनी भुवने जेते जने यज्ञ गमन्ति ते समने। दिव्य अलंकार भूषणे विमाने बसी बधुगणे। अनेक परिजन घेनी
ଅରସ ସୁବେଶେ କାମିନୀ ସ୍ୱାମୀଙ୍କ ସଙ୍ଗତେ ଚଳନ୍ତି ଦେଖ ଗଗନେ ପନ୍ତି ପନ୍ତି ନକ୍ଷତ୍ର ଗଣ ପ୍ରାୟ ସଭା କିୟ ବା ପଟାନ୍ତର ଦେବା ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ ଦେଖ ବାଘ୍ୟ କର୍ମ ମୋର ମୋହର ସ୍ୱାମୀ ମହେଶ୍ୱର ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ ମୋର ସ୍ୱାମୀଙ୍କି ନ ବରିଲା ଅବହେଳନ ମୋତେ କଲା ମୋର ମାତାର ଦୟା ନାହିଁ କେହା ସହୁ ଦେହ ବହି ନିନ୍ଦିତ କର୍ମ ଏ ସଂସାରେ ନଥିବା ଯୋଗାଇବେ ବାରେ ଏମନ୍ତ ଭାଳି ଦେବି ମନେ ମିଳିଲେ ସ୍ୱାମୀ ସନ୍ନିଧାନେ ହୃଦୟ ଶୋକ ଭର ହୋଇ ବୋଲନ୍ତି ରୁଦ୍ର ମୁଖ ଚାହିଁ ସତୀ ଉବାଚ ଭୋ ନାଥ ଶୁଣ ପଶୁପତି ତୁମ୍ଭ ସ୍ୱସ୍ୱର ମୂଢ଼ମତି ଯଜ୍ଞ ଆରମ୍ଭେ ପୁଣ୍ୟ କାଳେ ତା ଶୁଣି ସର୍ବ ଦେବେ ଚଳେ ମୁନି ସପନିକ ହୋଇ ଶୁନେ ଗମନ୍ତି ରଥ ବାହି ଦେଖ ଏ ମୁଖରା ବଗଳ ପୁରିଛି ଗଗନ ମଣ୍ଡଳ ଦେଖ ଆନନ୍ଦେ ଦେବଗଣେ ଚଳନ୍ତି ଯଜ୍ଞର କାରଣେ ଭୋ ନାଥ ଚାଲ ଆମ୍ଭେ ଯିବା ପିତାର ଉତ୍ସବ ଦେଖିବା ଯଜ୍ଞ ଉତ୍ସବ ପିତାପୁରେ ମୋର ଭଗିନୀ ସହଦରେ ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ ଯଜ୍ଞ ଦେଖିବେ ନାନା ରଙ୍ଗେ ମୁଁ ଏବେ ତୁମ୍ଭ ସଙ୍ଗେ ଯିବି ପିତାର ଉତ୍ସବ ଦେଖିବି ମାତାଙ୍କୁ ଦେଖିବି ନୟନେ ଭଗିନୀ ଗଣ ସୁଖ ମନେ ମୋ ପିତା ଦତ୍ତ ଉପହାର ସନ୍ତୋଷ ହୋଇବ ଆମ୍ଭର ଭୋ ନାଥ ଆଜ୍ଞା ଦେବା ମାତେ ଜୀବଇ ତୁମ୍ଭର ସହିତେ ଭୋ ଦେବ ଦେବ ପଶୁପତି କେ ଜାଣିପାରେ ତୁମ୍ଭ ଗତି ତୁମ୍ଭ ଗୋଚରେ ବିଷ୍ଣୁ ମାୟା କେ ଜାଣିପାରେ ନାଥ ଏହା ହେ ଅଯତୋହର ମାୟାରେ ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ ତଥାପି ସ୍ତ୍ରୀ ଜନ୍ମ ମୋର ମୁଁ କାହିଁ କରିବି ଗୋଚର ମୋ ଜନ୍ମଭୂମିର ଦର୍ଶନେ ଇଚ୍ଛା ବଢ଼ିଲା ମୋର ମନେ हे भव तुम्भे त भव कि रूपे हेव अनुभव बंधु विरहे जेते दुख तहिरे तुम्भे त विमुख देख हे प्रभु शून्य पथे तेबे गमन्ति जुथे जुथे जेसने राज हंस पंथी विमान मान शून्य जाती मोर पिता पुरे जाई यज्ञ देखिबे सुख बही भो नाथ शुण पशुपति तुम्भ चरणे मोर मति मुहा सहिबि के मन्थे शरीर बही जगते पिता जननी भग्नी गणे दिव्यभूषण आभरणे यज्ञ आरम्भे
ସୁଖ ବଳେ ଥିବେ ସକଳେ ଏକମେଳେ। ପିତା ଭର୍ତ୍ତା ଗୁରୁ ସଦନେ ଯୋଗାଇ ଯିବା ବରଣେ। ଓ ନାଥ ଶୁଣ ସଦାଶିବ ତୁମ୍ଭେ ଅବରଣରେ ଯିବ। ଯାହାର ବାହନ ନାହିଁ ତାହାର ଯିବା ଯୋଗ୍ୟ ନହିଁ। ତୋହର ଜ୍ଞାନ ନହେ ଅଳ୍ପ ମୁଁ ତୋର ଅର୍ଦ୍ଧ ଅଙ୍ଗରୂପ। ତେଣୁ ତୁ ଅର୍ଦ୍ଧ ନାରୀଶ୍ୱର ଖ୍ୟାତି ଲଭିଲୁ ମହେଶ୍ୱର। ଭୋନାଥ ମୋର କଥା କର ମୋହର ବାପୁ ନ କର। ମୁଁ ଯିବି ଆଜ୍ଞା ଦେବା ମତେ ଆନନ୍ଦ ମନେ ସୁଧ ଚିତେ। ମୈତ୍ରେୟ ଉବାଚ ଏମନ୍ତ ପ୍ରିୟା ମୁଖୁ ଶୁଣି ଈଶ୍ୱର ସ୍ଥିର ଚିତେ ଗୁଣି। ସ୍ୱଭାବେ ଜଗତ ଈଶ୍ୱର ଜଗତ ଯାର ଖେଳ ଘର। ଅଳପ ଅପମାନ ବହି କହନ୍ତି ପନି ମୁଖ ଚାହିଁ। ଈଶ୍ୱର ଉବାଚ ଶୁଣ ସୁନ୍ଦରୀ କହୁଁ ତତେ ତୁ ଯେଣୁ ପଚାରିଲୁ ମତେ। ସାଧୁ ବିଚାର ଏ ତୋହର ଶୁଦ୍ଧ ସୁନ୍ଦର ମନୋହର। ବୋଲୁ ଏ ବନ୍ଧୁ ଅପମାନ କେ ସହିପାରେ ଦୁର୍ବଚନ। ବନ୍ଧୁଙ୍କୁ ବନ୍ଧୁ ଭାବ ବଳେ ଅମାନ୍ୟ କଲେ ଅବହେଳେ। ତହିଁ ନଥାଇ ଅପମାନ କେ ସହୁ ପୁଣି ଦୁର୍ବଚନ। ବିଦ୍ୟାର ବଳେ ତପଦାହେ ସୁନ୍ଦର ବପୁ ବୟ ରହେ। ଉତ୍ତମ କୂଳେ ଯେହୁ ଜାତ ସକଳ ଗୁଣେ ଯେ ବିଖ୍ୟାତ। ଜାଣଇ ଶ୍ରୁତି ସ୍ମୃତି ଧର୍ମ ଆଗମ ନିଗମ ଯେ କର୍ମ। ସେ ପୁଣି ଅବିବେକ ବଳେ ବନ୍ଧୁ ନିନ୍ଦଇ ଅବହେଳେ। ମହତ ତେଜ ଯେ ନ ସହେ ନିରତେ ମନ ଗର୍ବ କହେ। ଅଜ୍ଞାନବାଦୀ ବୋଲି ତାରେ ସୁଖ ନ ଲଭେ ସଂସାରେ। ଯେ ପ୍ରାଣୀ ଅଭ୍ୟଗତ ଦେଖି ବକ୍ର ବଦରେ ବୁଝେ ଆଖି। ବନ୍ଧୁ ହେଲେ ହେ ଜାଣ ତୁହି ତା ଗୃହେ ଜୀବନ ଯୋଗାଇ। ସମରେ ହରି ବାଣ ଖାଏ ଅଙ୍ଗରେ ତେଡ଼େ ପୀଡ଼ା ନହେ। ବନ୍ଧୁର କୁବଚନ ବାଣ ଅନିଷେଧ ହେ ମନ ପ୍ରାଣ। ତୁ ପୁଣି ପିତା ପ୍ରିୟ ବହୁ ତାର ସୁହୃଦ ଧର୍ମ କହୁ। ତଥାପି ପିତା ଗୃହେ କଲେ ମାନ ତୁ ନ ପାଇବୁ ଭଲେ। ସାଧୁଙ୍କ ସଙ୍ଗେ ଯେ ବସାଇ ତାହାର ରିପୁ ମିତ୍ର ନହେ। ଏଣୁ ଅସାଧୁ ସଙ୍ଗେ ଥିରେ ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ବଳେ। ପରର ଆମିକୁ ନିନ୍ଦଇ ଅସାଧୁ ବାକ୍ୟ ଭାବ ବହି। ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହଣୀ ଭାବ। ସାଧୁଙ୍କ ସୁପୁଣ୍ୟ ସମ୍ପଦ ଦେଖି ପହନ୍ତି ମନେ ଖେଦ। ହିସନ୍ତି ତାଙ୍କୁ ଆକାରଣେ ହରିଙ୍କି ଯେହ୍ନେ ପୁଣ୍ୟ ଜନେ। ସଭାରେ ମଧ୍ୟେ ତୋ ପିତାରେ ଅବଜ୍ଞ କଲି ମୁଁ ବେଭାରେ। ଏମନ୍ତ ନ ବିଚାରେ ମନେ ଶୁଣ କହୁଛି ସୁମଧ୍ୟମେ। ଯେ ବନ୍ଧୁ ଆଗମନ ଦେଖି
ଉଠନ୍ତି ଆସନ ଉପେକ୍ଷୀ ଭାବେ ଆସନ୍ତି କିଛି ଦୂର ବଚନ କହନ୍ତି ମଧୁର ଅତି ସ୍ନେହ କରିଚିତେ ପୁଲକ ହୋଇ ହୃଦଗତେ ଅଭିବାଦନ ମୃଦୁ ବାଣୀ ପୂଜନ୍ତି ନିଜ ଗୃହେ ଆଣି ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବେ ଭରି ଲୋକେ କରନ୍ତି ପରସ୍ପର ତା ନୁହେଁ ପ୍ରାଜ୍ଞଙ୍କ ଆଚାର ସେ ବିଷ୍ଣୁ ଶୁଦ୍ଧ ସତ୍ୱମୟେ ପ୍ରକାଶେ ଜୀବର ହୃଦୟ ତେଣୁ ବୋଲାଏ ବାସୁଦେବ ଯେ ସେ ମୋହର ନିତ୍ୟ ସଭ୍ୟ ଦକ୍ଷ ହୃଦୟେ ତାଙ୍କୁ ଲଖି ମୁଁ ନମସ୍କାର କରିଅଛି ଏ ରୂପେ କଲି ମୁଁ ସମାନ ନ କରି ତାଙ୍କ ଅପମାନ ଏ ଦେହେ ଅଭିମାନ କରି ଦକ୍ଷତା ଜାଣିବ କିପରି ଯେଣୁ ଯେ ଦକ୍ଷ ପ୍ରଜାପତି ମୋ ଭାବେ ଚିନ୍ତଇ ଅନୀତି ତେଣୁ ମୋ ଆଶ୍ରେ ଯେତେ ଛନ୍ତି ଦକ୍ଷର ପ୍ରିୟ ସେ ନୁହନ୍ତି ନିରପରାଧ ମୁଁ ତାହାର ଦୁର୍ଭାଗ୍ୟ କଳା ତିରସ୍କାର ପିତା ହେଲେ ହେ ତାର ତହିଁ ଯିବା ତୋହର ନ ଯୋଗାଇ ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ ପିତା ଭୁବନେ ଯିବୁ ତୁହି କେବେ ହେ ତୋର ଭଲ ନାହିଁ ତୋହର ମଙ୍ଗଳ ଫଳ ମୋ ହୃଦେ ହୋଇବ ବିକଳ ଉତ୍ତମ ଜନ ଜାଣ ଯେବେ ସ୍ୱଜନୁ ପରାଭବ ଲଭେ କେବେ ହିଁ ତାର ଭଲ ନାହିଁ ଏମନ୍ତ ଦେବୀ ଆଗେ କହି ସ୍ଥିର ହୋଇଲେ ଉମାକାନ୍ତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥସ୍କନ୍ଧେ ଉମରୁଦ୍ର ସମ୍ବାଦେ ନାମ ତୃତୀୟ ଅଧ୍ୟାୟ।